ଭାରତୀୟ ଜନତା ପାର୍ଟିର ମୁଁ ଜଣେ ପୁରୁଣା ନେତା। ଆଜି ଆମର ଉତ୍ତର ଭୁବନେଶ୍ୱରରେ ଏକ ପଦଯାତ୍ରାର ଆୟୋଜନ ହୋଇଛି। ଆମର ଭାଇ ଭଉଣୀମାନେ ସମସ୍ତେ ବିଜେପି ଉତ୍ସାହୀ ଭଉଣୀମାନେ ଭାଇମାନଙ୍କ ନେତୃତ୍ୱରେ ଇଏ ପଦଯାତ୍ରାର ଯେଉଁ ଆହ୍ୱାନ ଚାଲିଛି, ଆଜି ବହୁତ ଆନନ୍ଦିତ ଏବଂ ଖୁସିର କଥା। ଆମେ ସମସ୍ତେ ଆଜି ଗର୍ବିତ, ଭାରତୀୟ ଜନତା ପାର୍ଟି ବିଜେପିର ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଭାରତବର୍ଷର ଅର୍ଥନୀତିଠୁ ଆରମ୍ଭ କରି ଯେଉଁ ବେକାର ସମାଜଠୁ ଆରମ୍ଭ କରି ଯେତେ ସମସ୍ୟାକୁ ଦୂର କରିବା ପାଇଁ ସାରା ପୃଥିବୀରେ ସବୁ କ୍ଷେତ୍ରରେ ଆମେ ଅଗ୍ରଣୀ ହେବା ପାଇଁ ତାଙ୍କର ଯେଉଁ ପ୍ରୟାସ, ସେ ପ୍ରୟାସକୁ ସାକାର କରିବା ପାଇଁ ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ମୁଁ ଉତ୍ତର ଭୁବନେଶ୍ୱରର ଆଶାୟୀ ପ୍ରାର୍ଥୀ ଏବଂ ମୁଁ ମୋର କର୍ତ୍ତବ୍ୟ କରିବାରେ ବିଧାନସଭାରେ ଏପରି ଚ୍ୟାଲେଞ୍ଜ କରିବି ଓଡ଼ିଶା ସବୁଦିନ ପାଇଁ ମୋତେ ମନେ ରଖିବ। ଏହି ଉଦ୍ଦେଶ୍ୟରେ ମୁଁ ଆଜି ଉତ୍ତର ଭୁବନେଶ୍ୱରରେ ବିଜେପିର ଏ ଯେଉଁ ଆୟୋଜନ ହୋଇଛି, ପଦଯାତ୍ରା ହୋଇଛି ଭାଇ ଭଉଣୀଙ୍କ ନେତୃତ୍ୱରେ, ମୁଁ ଆଜି ସମସ୍ତେ ଆପଣମାନେ ବୁଢ଼ା ଭାଇ ଭଉଣୀମାନେ ସମସ୍ତଙ୍କ ନେତୃତ୍ୱରେ ଆଜି ଏ ଖୁସିର ଲହରୀ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଭାଗ୍ୟଲକ୍ଷ୍ମୀ ଦାସ, ଉତ୍ତର ଭୁବନେଶ୍ୱର ନାରୀ ନେତ୍ରୀ, 10 ନମ୍ବର ୱାର୍ଡ଼, ଏଇଟା ମୋ ୱାର୍ଡ଼, ମୁଁ ଏଠିକା ଲିଡ଼ର ଅଛି। ଆଜି ଆମେ ବିଜେପି ପକ୍ଷରୁ ଆମ ପ୍ରକାଶ ଭାଇଙ୍କ ନେତୃତ୍ୱରେ ଆଜି 10 ନମ୍ବର ୱାର୍ଡ଼ରେ 500 ଲୋକଙ୍କୁ ନେଇ ଗୋଟେ ପଦଯାତ୍ରା ଆରମ୍ଭ କରିଛୁ, ଆଉ ଏଇଥିରେ ମୁଁ ପ୍ରକାଶ ଭାଇକୁ ସମର୍ଥନ କରିବାକୁ ବହୁତ ଲୋକଙ୍କୁ ଇଚ୍ଛୁକ କରିଛି, ମୁଁ ମଧ୍ୟ ଇଚ୍ଛୁକ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଆଗାମୀ ନିର୍ବାଚନରେ ପ୍ରକାଶ ଭାଇକୁ ଟିକେଟ୍ ମିଳୁ, ସିଏ ବିଜୟ ଲାଭ କରିକି ଏଇଠିକି ଆସିକି ଆମ ଉତ୍ତର ଭୁବନେଶ୍ୱର ନାଁ ରଖନ୍ତୁ, ଲୋକଙ୍କ ସେବା ରଖି ଜାରି ରୁହନ୍ତୁ। ଆଗକୁ ଆମର ପଳାଶୁନି ଛକଠାରୁ କେନାଲ ବନ୍ଧ, ପଳାଶୁନି ଛକଠାରୁ ହାଡ଼ବାଇ ବସ୍ତି ପର୍ଯ୍ୟନ୍ତ ରାଲି ଚାଲିବ। ଆଗାମୀ ଦିନରେ ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଗଳି କନ୍ଦି ସାହି ଆମର ପ୍ରକାଶ ଭାଇ ସବୁ ଦିଗରେ ବୁଲିବେ ଓ ଲୋକଙ୍କ ସମସ୍ୟା ମଧ୍ୟ ସମାଧାନ କରିବେ।